गुड मॉर्निंग वेलकम टू माय चैनल एसकेएलआर एजुकेशन। आज आम सप्तम श्रेणी भूगोल बहिर पंचम अध्याय व्यावहारिक भूगोल पाठटीर प्रश्नावली करवा। एक नंबर है निम्नलिखित प्रश्नगुड़िकर संक्षिप्त उत्तर लेख। क व्यावहारिक भूगोल कहिले कौन बुझाए? उत्तर भूगोल लब्ध ज्ञान को मनिषर दैनंदिन कार्यकलाप प्रयोग करिबार पद्धति को व्यावहारिक भूगोल कुहाଯାଏ। ଏହା ଏକ କ୍ଷେତ୍ର ବିଜ୍ଞାନ। ଏଥିରେ ବିଭିନ୍ନ ସ୍ଥାନ ବା ଅଞ୍ଚଳ ସମ୍ବନ୍ଧରେ ପ୍ରତ୍ୟକ୍ଷ ନିରୀକ୍ଷଣ ବା ଅଧ୍ୟୟନର ଆବଶ୍ୟକତା ଥାଏ। ଖ କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ ସମ୍ଭବ? ଉତ୍ତର ଥର୍ମୋଗ୍ରାଫ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ ସମ୍ଭବ। ଗ କେଉଁ ଚାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ ଓ କାହିଁକି? ଉତ୍ତର ଆନିରୋଏଟ୍ ଚାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ। ଏହା ଛୋଟ ଓ ନେବା ଆଣିବା ପାଇଁ ସହଜ ହୋଇଥାଏ, ତେଣୁ ଏହା ବହୁଳ ବ୍ୟବହାର ହୋଇଥାଏ। ଘ ଆପେକ୍ଷିକ ଆର୍ଦ୍ରତା କ'ଣ? ଉତ୍ତର ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣ ତଥା ସେହି ତାପମାତ୍ରାରେ ବାୟୁର ଜଳୀୟ ବାଷ୍ପ ଧାରଣ କ୍ଷମତାର ଅନୁପାତକୁ ଶତାଂଶରେ ପ୍ରକାଶ କରିବାକୁ ବାୟୁର ଆପେକ୍ଷିକ ଆର୍ଦ୍ରତା କୁହାଯାଏ। ହାଇଗ୍ରୋମିଟର ନାମକ ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଏ। ରାସାୟନିକ ହାଇଗ୍ରୋମିଟର ଓ ବୈଦ୍ୟୁତିକ ହାଇଗ୍ରୋମିଟର ଦ୍ୱାରା ମଧ୍ୟ ଆପେକ୍ଷିକ ଆର୍ଦ୍ରତା ମପାଯାଏ। ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ପବନର ବେଗ ମାପିବା ପାଇଁ ଆନିମୋମିଟର ଯନ୍ତ୍ର ବ୍ୟବହାର କରାଯାଏ। ଚ ପାଗର ଭାବି ସୂଚନା କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର କୃଷି କାର୍ଯ୍ୟ, ସମୁଦ୍ରରେ ମାଛ ଧରା, ଜଳ, ସ୍ଥଳ ତଥା ଆକାଶପଥରେ ଯାତାୟାତ ଅନୁକୂଳ ପାଣିପାଗ ଉପରେ ବିଶେଷ ନିର୍ଭର କରେ। ତେଣୁ ଆମର ନିତିଦିନିଆ ଜୀବନରେ ପାଣିପାଗର ବିଶେଷ ଆବଶ୍ୟକତା ରହିଛି। ଛ ସ୍ୱଳ୍ପକାଳୀନ ଭାବି ସୂଚନାର ଆବଶ୍ୟକତା କ'ଣ? ଉତ୍ତର ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ 2 ଥର ଲେଖାଏଁ ଦିଆଯାଇଥାଏ। ଏହାଦ୍ୱାରା ଝଡ଼ ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ହୋଇଥାଏ। ଯ ଦୀର୍ଘକାଳୀନ ଭାବି ସୂଚନା କିପରି ସୂଚିତ ହୋଇଥାଏ? ଉତ୍ତର ଏଥିରେ କୌଣସି ସ୍ଥାନ ବା ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗ ସମ୍ବନ୍ଧୀୟ ସୂଚନା ଦିଆଯାଏ। ଏଥିପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଇଥାଏ। ଝ ସମୋଚ୍ଚ ରେଖା କ'ଣ? ଉତ୍ତର ସମୁଦ୍ର ପତନରୁ ସମାନ ଉଚ୍ଚତାରେ ଥିବା ସ୍ଥାନଗୁଡ଼ିକୁ ମାନଚିତ୍ରରେ ଯୋଗ କରୁଥିବା ରେଖାକୁ ସମୋଚ୍ଚ ରେଖା କୁହାଯାଏ। ସମୋଚ୍ଚ ରେଖାଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟଣାଯାଇଥାଏ, ଯଥା 50 ଫୁଟ, 100 ଫୁଟ, 15 ମିଟର, 30 ମିଟର ଇତ୍ୟାଦି। 2 ନମ୍ବର ପାର୍ଥକ୍ୟ ଦର୍ଶାଅ। କ ହାଇଗ୍ରୋମିଟର ଓ ଆନିମୋମିଟର। ଉତ୍ତର ହାଇଗ୍ରୋମିଟର ନାମକ ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଏ। ଆନିମୋମିଟର ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ। ହାଇଗ୍ରୋମିଟର ଆର୍ଦ୍ର ଓ ଶୁଷ୍କ ବଲ୍ବ ହାଇଗ୍ରୋମିଟରରେ 2ଟି ତାପମାନ ଯନ୍ତ୍ର ପାଖାପାଖି ରହିଥାଏ। ଆନିମୋମିଟର ଏଥିରେ 3ଟି ବା 4ଟି ଅର୍ଦ୍ଧଗୋଲାକାର ଧାତବ କପ୍ ରହିଥାଏ। ଏଗୁଡ଼ିକ ଲମ୍ବ ଭାବେ ଥିବା ଏକ ଲୌହ ଦଣ୍ଡ ସହିତ ସଂଯୁକ୍ତ ହୋଇଥାଏ। ଖ ଦୈନିକ ଭାବି ସୂଚନା ଓ ସ୍ୱଳ୍ପକାଳୀନ ଭାବି ସୂଚନା। ଉତ୍ତର ଦୈନିକ ଭାବି ସୂଚନା ଏହାଦ୍ୱାରା ଅତି କମ୍ ସମୟରେ ଅର୍ଥାତ୍ 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଥିବା ପାଗ ସୂଚନା ଦିଆଯାଇଥାଏ। ସ୍ୱଳ୍ପକାଳୀନ ଭାବି ସୂଚନା ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ 2 ଥର ଲେଖାଏଁ ଦିଆଯାଇଥାଏ। ଏହାଦ୍ୱାରା ଝଡ଼ ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ହୋଇଥାଏ। 3 ନମ୍ବର ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ ପାରଦ ଚାପମାନ ଯନ୍ତ୍ର। ଉତ୍ତର ପାରଦ ତାପମାନ ଯନ୍ତ୍ର ଅନ୍ତର୍ଗତ କାଚନଳୀରେ ପାରଦ ସ୍ତମ୍ଭର ଉଚ୍ଚତା ବାୟୁଚାପ ସହ ସମତା ରକ୍ଷା କରେ। ଏହି ପାରଦ ସ୍ତମ୍ଭ ଉଚ୍ଚତା ସାଧାରଣତଃ ସମୁଦ୍ର ପତନରେ 76 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ହୋଇଥାଏ। ବାୟୁଚାପ ହ୍ରାସ ବୃଦ୍ଧି ସହ ପାରଦ ସ୍ତମ୍ଭର ଉଚ୍ଚତାରେ ମଧ୍ୟ ହ୍ରାସ ବୃଦ୍ଧି ହୋଇଥାଏ। ଖ ବୃଷ୍ଟିମାପକ ଯନ୍ତ୍ର। ଉତ୍ତର ବୃଷ୍ଟିର ପରିମାଣକୁ ବୃଷ୍ଟିମାପକ ଯନ୍ତ୍ର ସାହାଯ୍ୟରେ ମପାଯାଏ। ଏହି ଯନ୍ତ୍ରଟି
12.5 ସେଣ୍ଟିମିଟର ରୁ 20 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ତମ୍ବା ସିଲିଣ୍ଡର। କାହାଳିର ନିମ୍ନ ଭାଗ ଛିଦ୍ର ଅତି ଛୋଟ ଥାଏ। ଏହା ଭିତରେ ସେହି ସମାନ ବ୍ୟାସ ବିଶିଷ୍ଟ ଏକ ତମ୍ବା କାହାଳିରେ ନିମ୍ନ ଭାଗ ଏକ କାଚ ଜାର୍ ବା ତମ୍ବା ପାତ୍ର ମଧ୍ୟକୁ ପ୍ରବେଶ କରିଥାଏ। ବୃଷ୍ଟିମାପକ ଯନ୍ତ୍ରର ନିମ୍ନାଂଶ ମାଟି ତଳେ ଏବଂ ଉପର ଅଂଶଟି ମାଟି ଉପରୁ ପ୍ରାୟ 30 ସେଣ୍ଟିମିଟର ଉଚ୍ଚତାରେ ରହିଥାଏ। ସାଧାରଣତଃ ଖୋଲା ପଡ଼ିଆରେ ବୃଷ୍ଟିମାପକ ଯନ୍ତ୍ର ରଖାଯାଇଥାଏ। ଗ. ରଙ୍ଗ ପରସ୍ତୀକରଣ। ଉତ୍ତର, ରଙ୍ଗର ଘନତ୍ୱରେ ହ୍ରାସ ବୃଦ୍ଧି ଦ୍ୱାରା ବିଭିନ୍ନ ଭୂମିରୂପ ପ୍ରଦର୍ଶନ ପଦ୍ଧତିକୁ ରଙ୍ଗ ପରସ୍ତୀକରଣ କୁହାଯାଏ। ମାନଚିତ୍ରରେ ଉଚ୍ଚ ଅଞ୍ଚଳକୁ ଗାଢ଼ ରଙ୍ଗ ଏବଂ ନିମ୍ନ ଭୂମିଗୁଡ଼ିକୁ ଅପେକ୍ଷାକୃତ ହାଲୁକା ରଙ୍ଗ ଦିଆଯାଇଥାଏ। ସେହିପରି ସମୁଦ୍ରର ଗଭୀରତା ଦର୍ଶାଇବା ପାଇଁ ମଧ୍ୟ ଗାଢ଼ ଓ ହାଲୁକା ରଙ୍ଗ ବ୍ୟବହାର କରାଯାଏ। 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ. 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ତାପମାନ ଯନ୍ତ୍ର ଇଂରାଜୀ ଅକ୍ଷର ଡେସ୍ ଆକୃତି ବିଶିଷ୍ଟ। ଭି, ୟୁ, ଡବ୍ଲ୍ୟୁ, ଏକ୍ସ। ଉତ୍ତର ହେଲା ୟୁ। ଖ. ସମୁଦ୍ର ପତନରେ ବାୟୁଚାପ ଡେସ୍ ସେଣ୍ଟିମିଟର ପାରଦସ୍ତମ୍ଭର ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ। 70, 76, 80, 86। ଉତ୍ତର ହେଲା 76। ଗ. ହାଇଗ୍ରୋମିଟର ଯନ୍ତ୍ର ବାୟୁର ଡେସ୍ ମାପିବାରେ ସାହାଯ୍ୟ କରେ। ଦିଗ, ବେଗ, ଆର୍ଦ୍ରତା, ଶୁଷ୍କତା। ଉତ୍ତର ହେଲା ଆର୍ଦ୍ରତା।